ବିପୁଳ ପରିମାଣର କଫ୍ ସିରପ୍ ସହ 3 ଯୁବକଙ୍କୁ ଗିରଫ କରିଛି ବରଗଡ଼ ଅବକାରୀ ବିଭାଗ। ସେହିପରି ଜଣେ ଯୁବକ ଫେରାର ଥିବାବେଳେ ଗିରଫ ଯୁବକମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଖଲିଫ ଖାନ, କଟକ ଜିଲ୍ଲାର ଜାବେଦ ତସଲିମ ଏବଂ ଅନିସ ମହମ୍ମଦ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ଅବକାରୀ ବିଭାଗ ତରଫରୁ ଅତାବିରା ଅଞ୍ଚଳରୁ OD 5B 4599 number ଗାଡ଼ିକୁ ଯାଞ୍ଚ କରାଯାଉଥିଲା। ଉକ୍ତ ଗାଡ଼ିରୁ 569 ବୋତଲ କଫ୍ ସିରପ୍ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ଜବତ କଫ୍ ସିରପ୍ କଟକ ଅଞ୍ଚଳରୁ ଆସିଥିବା ଏବଂ ବିଭିନ୍ନ ଅଞ୍ଚଳରେ ସପ୍ଲାଏ ହେଉଥିବା ଏବଂ ବରଗଡ଼କୁ ଆସୁଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଏନେଇ ଏକ ମାମଲା ରୁଜୁ କରି ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଯେମିତି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରତିଦିନ ହେଉଛି ନାଇଟ୍ ପେଟ୍ରୋଲିଂ ହେଉଛି, ଆଉ କାଲି ବି ଆମର ହେଉଛି ନାଇଟ୍ ପେଟ୍ରୋଲିଂ ଚାଲିଥିଲା। ଆଉ ଯେତେବେଳେ ନାଇଟ୍ ପେଟ୍ରୋଲିଂ ଚାଲିଥିଲା ମର୍ଣ୍ଣିଂ ଆରାଉଣ୍ଡ 4 AM around, ତ ଯେତେବେଳେ ଆମ ଟିମ୍ ହେଉଛି ଅତାବିରା ଏରିଆରେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ତାଙ୍କୁ ଗୋଟେ ସସ୍ପିସିୟସ୍ ଗାଡ଼ିଟେ ଦେଖାଯାଇଥିଲା, ଯେଉଁଟାକି ଟିକେ ସ୍ପିଡ଼ରେ ଯାଉଥିଲା। ତ ସେମାନେ ସନ୍ଦେହ କରିକି ସେ ଗାଡ଼ିକୁ ପିଛା କରିଥିଲେ। ଯେତେବେଳେ ଦେଖିଲେ କି ଗାଡ଼ିଟା ଆଗରେ ଯାଇକି ରହିଛି ଆଉ ଗୋଟେ ଲୋକ ସେଠି ହାତ ମାରି ରହିଲା ପରେ ତା ସହିତ କଥା ହେଉଛନ୍ତି, ତାପରେ ଏମାନେ ଜଷ୍ଟ ଯାଇକି ପହଞ୍ଚିଛନ୍ତି, ଗାଡ଼ିଟା ଯିବାକୁ ଚେଷ୍ଟା କରୁଥିଲା, ତ ଏମାନେ ଗାଡ଼ିଟିକୁ ଛେକି କରି ଗାଡ଼ିଟାର ତଲାସି ନେଲେ, ନିଜର ପରିଚୟ ଦେଇ ଗାଡ଼ିର ତଲାସି ନେଲେ। ଗାଡ଼ିର ତଲାସି ନେଲା ବେଳେ ତାଙ୍କୁ ହେଉଛି ସେଠି 3 ଜଣ ହେଉଛି ସନ୍ଦିଗ୍ଧ ବ୍ୟକ୍ତି ମିଳିଥିଲେ। ତାଙ୍କର ଯେତେବେଳେ ଖାନତଲାସ ନିଆଗଲା, ତ ସେମାନେ ଗାଡ଼ିରୁ କିଛି ହେଉଛି ଆମର ହେଉଛି ବୋଟଲ ମିଳିଥିଲା। ତାପରେ ଯେତେବେଳେ ବୋଟଲକୁ ଆମର ପରୀକ୍ଷା କରାଗଲା, ତ ଜଣାପଡ଼ିଲା କି ସେଇଟା ହେଉଛି କଫ୍ ସିରପ୍ ଥିଲା। ତ ହେଉଛି ତାଙ୍କୁ ହେଉଛି ଅଣା ହେଇକି ଯେତେବେଳେ ପରୀକ୍ଷା କରାଗଲା, ଗାଡ଼ିଟା ହେଉଛି କ'ଣ କି ଆମ ଡିଷ୍ଟ୍ରିକ୍ଟ ନଥିଲା, ବାହାର ଡିଷ୍ଟ୍ରିକ୍ଟର ଗାଡ଼ି ଥିଲା। ଯେଉଁ ବ୍ୟକ୍ତି ଥିଲେ ସେମାନଙ୍କୁ ହେଉଛି ପଚରାଉଚରା କରା ଜଣାପଡ଼ିଲା, ତ ସେମାନେ ଆଗରୁ ବି ବହୁତ ଥର ଆସିଛନ୍ତି ବରଗଡ଼, ଆଉ ହେଉଛି ସେମାନେ ଏଇ କଫ୍ ସିରପ୍ ବ୍ୟବସାୟରେ ଇନଭଲ୍ଭ ଅଛନ୍ତି। ତ ତାଙ୍କଠୁ ଆରାଉଣ୍ଡ ହେଉଛି ଆମର 580 ବୋଟଲ ଆରାଉଣ୍ଡ କଫ୍ ସିରପ୍ ଜବତ ହେଇଛି, ଯେଉଁଟାକି ଆମର କୋଡ଼େନ୍ ଫସ୍ଫେଟ୍ କହୁଛନ୍ତି ଆମେ, ତାହା ଜବତ ହେଇଛି। ଆଉ 3 ଜଣ ଏକ୍ୟୁଜ୍ ଧରା ପଡ଼ିଛନ୍ତି। ଆଉ ଯେଉଁ ଲୋକଟା ହାତ ଦେଖି କରି ରହିଥିଲା, ଯେଉଁଟା ସେ ହେଉଛି ଏଠି ରହୁଛି ସପ୍ଲାୟର ଥିଲା, ତାକୁ ସେମାନେ ସପ୍ଲାଏ ଦେବାକୁ ଆଣିଥିଲେ। ତ ସେଠୁ ଆମେ ଜାଣିପାରିଲୁ, ଆଉ ହେଉଛି 3 ଜଣ ଏକ୍ୟୁଜ୍କୁ ଏବେ ହେଉଛି କୋର୍ଟ ଫରୱାର୍ଡ଼ କରାହେଇଛି।